ସକାଳୁ ସକାଳୁ ଉଠି ଟିକେ ବ୍ରସ୍ କରିଦେବା। ବ୍ରସ୍ କରିସାରିଲା ପରେ କ'ଣ ଆଜି ହେଉଛି ମାମା? ଆଜି କ'ଣ କି ବା ଇଟିଲି ପିଠା କରା ସରିଲାଣି ସକାଳୁ ଆଜି ସକାଳୁ? ଝିଅ ଜନ୍ମଦିନ, ଲକ୍ଷ୍ମୀ ପୂଜା। ରାତିରେ ଉଠିକି ସବୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିକି, ଝୋଟି ଦେଇକି, ହଉଛି ପିଠା କରିକି ଏଇ ଲାଗି ଆମ ଝିଅ ଗାଁ ବାଣ୍ଟିବାକୁ ନେବେ ପିଠା। ମୁଁ ଏବେ ଯାଉଛି ଗାଁ ବାଣ୍ଟିବା ପାଇଁ ପିଠା, ଝିଅ ଜନ୍ମଦିନ ପାଇଁ। ମୋତେ ପୁରା ପ୍ରବଳ ଥଣ୍ଡା ହେଇଯାଇଛି, ସେଇଥିପାଇଁ କଥା କହିପାରୁନି ଭଲସେ। କିଛି ଭାବିବେନି, ମୋତେ ଝୋଟି ପକେଇ ଆସିନି, ମୁଁ ସେମିତି ଛିଞ୍ଚି ଛିଞ୍ଚାଇ ପକେଇ ଦେଇଛି। ଏଠି କଳସ ପୂଜା ହେଉଛି। କଳସ ପୂଜା ହେଇସାରିଲା ପରେ 4ଟା ବେଳକୁ ଚାନ୍ଦ ବନ୍ଧା ଯିବ, ପିଠା ହେବ। କଳସ ପୂଜା ସରିଲେ ପିଠା ହେବ, ତାପରେ ଆମେ ଚାନ୍ଦ ବନ୍ଧେଇବୁ। ଏଠି ଝିଅର ଜନ୍ମଦିନ ପାଲା ଷ୍ଟାର୍ଟ ହେଇଗଲାଣି। କ'ଣ ହେଉଛି ଅନ୍ଧାରରେ? ଅନ୍ଧାର ହବ କ'ଣ? ଏଇ କାଲି ଖୁଡ଼ୁମା ଛଙ୍କା ହେଇଥିଲା, କାଲି ଖୁଡ଼ୁମା ଛଙ୍କା ହେଇଥିଲା। ଆଜି ଏଇ ଝିଅର ଜନ୍ମ ପାଲା ତ, ଏଇଟା ଏଇ 10 ପାଲା ଗଲା, ଏଇଟା 11 ପାଲା ହେଲା। ଆଉ ସେ ତାକୁ ଆଉ କ'ଣ କରିବୁ? ସେଣେ ପାଲା ହଉଛି, ମୁଁ ଏଣେ ଖୁଡ଼ୁମା ନାଇଁ, ଏଣେ ଶିରିଣୀ ଛାଙ୍କୁଛି। ଆଉ କ'ଣ କରିମି? ଏଇ ତ ବ୍ୟସ୍ତରେ ପଡ଼ିଛି ଆଉ। କୁମାର ପୂର୍ଣ୍ଣିମା। ହଁ, ଫେର ୟା ପରେ ଫେର ପିଠା ବସିବ। ଆଉ ଟାଇମ୍ କେତେବେଳେ କାଇଲେ ମା? ମୁଁ ତ ଏତେବେଳେ ପର୍ଯ୍ୟନ୍ତ ଖାଇ ନେଇନି ଯେ ଏଇଠି ବସିଛି, ଆଉ କ'ଣ କରିବି? ଏଠି ପୁରା ପିଠା ଚାଲିଛି କୁମାର ପୂର୍ଣ୍ଣିମା ପାଇଁ। ଏଇନା ଚାନ୍ଦ ବନ୍ଧା ଯିବ। ମା ବି ଆସିଛନ୍ତି। ମା, କେତେବେଳୁ ବସିକି ପିଠା କଲଣି? ଦି ସମୁଦୁଣୀ ବସିକି କରୁଛନ୍ତି। ମୁଁ ଏଇନା ସଜବାଜ ହେମି, ଚାନ୍ଦ ବନ୍ଧା ଯିବ। ଚାଲେ, ଡେରି ହେଲାଣି। ଚାନ୍ଦ ବନ୍ଦେଇବୁ କେତେବେଳେ ଆଉ? ଏଇ ବା ଦିନ ପଳେଇବ। ହଁ, ଯାଉଛି ନା। ଚାଲ ଚାଲ। ଏଇଟା କୁମାର ପୂର୍ଣ୍ଣିମା ପାଇଁ ଡ୍ରେସଟା ଆସିଥିଲା। ଏଇନା ବାହାରି ଭୁରା ଆସିଲିଣି ଚାନ୍ଦ ବନ୍ଧା ଯିବା ପରେ। ଏଇନା ତିନି ଭଉଣୀ ପୁରା ସଜବାଜ ହେଇକି ରେଡ଼ି ହେଇସାରିଲୁଣି। ତାପରେ ଚାନ୍ଦ ବନ୍ଧା ଯିବ।